ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ରେସିପି ଶିଖିବା। ଛଚିନ୍ଦ୍ରା ବା ତାକୁ ବଡ଼ ପୋଟଳ ମଧ୍ୟ କହନ୍ତି। ତାକୁ ଟିକେ ସିଝେଇ ଅଲଗା କରି ରଖିନେବେ। ତାପରେ ଅଣ୍ଡାରେ ଟିକେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ମିଶାଇକି ତାକୁ ଭଲସେ ଫ୍ରାଏ କରି ଅଲଗା କରି କାଢ଼ି ନେବେ। ତାପରେ ତେଲ ଗରମ ହେଇଗଲେ ସେଥିରେ ଆମେ ଟିକେ ଜିରା ବା ସୋରିଷ, କଞ୍ଚା ଲଙ୍କା, ଟମାଟୋ, ହଳଦୀ, ଲଙ୍କାଗୁଣ୍ଡ ପକାଇ ତାକୁ ଭାଜି ନେବେ। ଟିକେ ଫ୍ରାଏ ହେଇଗଲେ ସେଥିରେ ସ୍ୱାଦିଷ୍ଟ ମସଲା ଆଡ଼୍ କରିବେ। ସ୍ୱାଦିଷ୍ଟ ମସଲା ପରେ ତାପରେ ଛଚିନ୍ଦ୍ରାକୁ ପକାଇବେ। ପୁଣି ଥରେ ତାକୁ ଫ୍ରାଏ କରିବେ। ସେଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିବେ। ଭଜା ହେଇ ଆସିଲା ପରେ, ଟିକେ ଟିକେ ଅଧା ଉପରେ ଭଜା ହେଇଗଲେ ସେଥିରେ ଅଣ୍ଡା ଆଡ଼୍ କରିବେ। ଅଣ୍ଡାକୁ ଆଡ଼୍ କରିକି ଭାଜି ନେବେ। ଦେଖନ୍ତୁ, କେଡ଼େ ସୁନ୍ଦର କଲର୍ ହେଇକି ଭଜା ଆସିଲା ନା? ଖାଇବାକୁ ହେଭି ସ୍ୱାଦ। ସେଥିରେ ହଁ, ବଟା ମସଲା ପକାଇବେ, ଆଉ ଟିକେ ସ୍ୱାଦ ଲାଗିବ। ଆକୁ ଗରମ ଭାତ ସହିତ ଖାଇକି ମୋତେ କମେଣ୍ଟରେ ଜଣାଇବେ କିଭଳି ଲାଗିଲା। ମୋର ଏଇ ରେସିପି ଯଦି ଭଲ ଲାଗିଲା